ନମସ୍କାର ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଆପଣଙ୍କ ଯଦି ପୋଷ୍ଟାଲରେ ଲିଙ୍କ୍ ନାହିଁ, ତାହେଲେ ଆପଣ କେମିତି ନିଜ ମୋବାଇଲରେ ଆପଣଙ୍କ ଟ୍ରାଞ୍ଜାକ୍ସନ୍ କରିବେ। ପ୍ରଥମେ ଆପଣ ପୋଷ୍ଟାଲରେ ଗୋଟେ ଆଇପିପିବି ଆକାଉଣ୍ଟ ଖୋଲିବା ଦରକାର। ଯଦି ଆପଣଙ୍କ ଆଇପିପିବି ଆକାଉଣ୍ଟ ଅଛି, ତାକୁ ଏମିତି ଆପଣ ଲଗ୍ଇନ୍ କରନ୍ତୁ। ଆପଣଙ୍କର ଆଇପିପିବି ଆକାଉଣ୍ଟ ଲଗ୍ଇନ୍ କଲା ପରେ ଏଇଠି ଦେଖନ୍ତୁ, ଗୋଟେ ମାଇ ସର୍ଭିସରେ ପୋଷ୍ଟ ଅଫିସ୍ ସର୍ଭିସେସ୍ ଅଛି। ଏଇଠି ଆପଣଙ୍କର ପୋଷ୍ଟ ଅଫିସର ବିଭିନ୍ନ ସର୍ଭିସ୍ ଆପଣ କରିପାରିବେ। ମୁଁ ଦେଖିବି, ଏଇଠି ଆପଣ ଦେଖନ୍ତୁ, ଆପଣଙ୍କର ପୋଷ୍ଟାଲର ଟଙ୍କା ଆପଣ ଆଇପିପିବି ଥ୍ରୋରୁ ୱିଡ୍ର କରିପାରିବେ। ଏଇଠି ମୁଁ ସୁଇପିନ୍ କରୁଛି, ତ ଆପଣ ଏମିତି ସୁଇପିନ୍ ମଧ୍ୟ କରିପାରିବେ। ତ ଆପଣ ଆଇପିପିବି ଟଙ୍କା ମଧ୍ୟ ଆପଣ ପୋଷ୍ଟ ଅଫିସରେ ଜମା କରିପାରିବେ। ଯଦି ଆପଣ ଜମା କରିବାକୁ ଚାହୁଁଛନ୍ତି ପୋଷ୍ଟ ଅଫିସରେ, ଆପଣ ଯେକୌଣସି ବ୍ୟାଙ୍କରେ ଫାଷ୍ଟ ଡିପୋଜିଟ୍ କରନ୍ତୁ କିମ୍ବା ଆପଣଙ୍କ ଯଦି ଆକାଉଣ୍ଟରେ ଥିବ, ତାକୁ ଆଇପିପିବିରେ ପ୍ରଥମେ ଆଣନ୍ତୁ। ତାପରେ ସୁଇପ୍ ଆଉଟ୍ କରିଦେଲେ ସିଧା ଆପଣଙ୍କର ପୋଷ୍ଟ ଅଫିସ୍ ଖାତାରେ ଜମା ହେଇଯିବ। ଆଉ ଯଦି ଆପଣଙ୍କ ପୋଷ୍ଟ ଅଫିସରେ ଅଛି, ତାକୁ ସୁଇପ୍ ଇନ୍ କରିଦେଲେ ଆପଣଙ୍କ ଆଇପିପିବିରେ ପଳେଇ ଆସିବ ଟଙ୍କା। ତାପରେ ଆଇପିପିବି ଥ୍ରୁରୁ ଆପଣ ଯେକୌଣସି ବ୍ୟାଙ୍କରେ ମଧ୍ୟ ଟ୍ରାନ୍ସଫର୍ କରିପାରିବେ ୟୁପିଆଇ ସର୍ଭିସରେ ଯାଇକି। ତେବେ ମୁଁ ଆପଣଙ୍କୁ ଦେଖେଇ ପୋଷ୍ଟ ଅଫିସରେ କ'ଣ ସବୁ ସର୍ଭିସ୍ ଆପଣ କରିପାରିବେ ଘରେ ବସିକି। ଯଦି ଆପଣଙ୍କର ଆରଡି ଯଦି ଆପଣ ବାନ୍ଧିବାକୁ ଚାହୁଁଛନ୍ତି, ତାହେଲେ ସିମ୍ପଲି ଏଠି ଦେଖନ୍ତୁ, ରିକରିଂ ଡିପୋଜିଟ୍ ଅଛି। ଏଠି ଆପଣଙ୍କ ଆରଡିର ଆକାଉଣ୍ଟ ନମ୍ବର, ଆପଣଙ୍କ କଷ୍ଟମର ଆଇଡି, ଆପଣଙ୍କ ଆମାଉଣ୍ଟ କେତେ ଇନଷ୍ଟଲମେଣ୍ଟର ପକାଇବାକୁ ଚାହୁଁଛନ୍ତି, କେତେ ଇନଷ୍ଟଲମେଣ୍ଟ, ତାକୁ ଫିଲ୍ଅପ୍ କରିଦେଲା ପରେ ଆପଣ ଡାଇରେକ୍ଟ ଏଠୁ ଆପଣ ଆରଡି ପଇସା ବାନ୍ଧିପାରିବେ। ତାପରେ ଆପଣ ଏଇଠୁ ଆପଣଙ୍କ ସୁକନ୍ୟା ମଧ୍ୟ କରିପାରିବେ। ଯଦି ଆପଣ ସୁକନ୍ୟା ଝିଅ ପାଇଁ ବାନ୍ଧୁଛନ୍ତି, ସୁକନ୍ୟା ସମୃଦ୍ଧି, ତ ଆପଣଙ୍କୁ ପୋଷ୍ଟ ଅଫିସ୍ ଯିବା ଦରକାର ନାହିଁ। ଯଦି ଲିଙ୍କ ପ୍ରୋବ୍ଲେମ୍ ଅଛି, ଆପଣ ଇଭେନ୍ ସଣ୍ଡେରେ ମଧ୍ୟ ଆପଣ କରିପାରିବେ। ତ ମୁଁ ସଜେଷ୍ଟ କରିବି, ସଣ୍ଡେ ଛାଡ଼ିକି ଅଲଗା ଦିନ କରନ୍ତୁ। ସିମ୍ପଲି ଆପଣଙ୍କର ସୁକନ୍ୟା ଯେଉଁ ଝିଅର ଆକାଉଣ୍ଟ ନମ୍ବର ଅଛି ତାର, ଆଉ ତାର ଯେଉଁ କଷ୍ଟମର ଆଇଡି ଅଛି। ଆପଣଙ୍କ ସୁକନ୍ୟା ଖାତାରେ ଦୁଇଟା କଷ୍ଟମର ଆଇଡି ଥିବ, ଗୋଟେ ଗର୍ଜିଆନ୍ ଆଉ ଜଣେ ଝିଅର। ତ ଝିଅର କଷ୍ଟମର ଆଇଡି ଏଠି ଦେବାକୁ ପଡ଼ିବ। ତାପରେ ଆପଣ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ମଧ୍ୟ ବାନ୍ଧିପାରିବେ। ଏବେ ମୁଁ ଆପଣଙ୍କୁ ପିଏଲ୍ଆଇଟା ବାନ୍ଧିକି ଦେଖେଇବି। ଠିକ୍ ଅଛି? ତ ପିଏଲ୍ଆଇ ପାଇଁ ପ୍ରଥମେ ଆପଣଙ୍କର ପିଏଲ୍ଆଇ ଅପସନ୍କୁ କ୍ଲିକ୍ କରନ୍ତୁ ପେ ପ୍ରିମିୟମ୍ ଉପରେ। ତାପରେ ଏଇଠି ଆପଣଙ୍କ ସିମ୍ପଲି ଆପଣଙ୍କର ଯେଉଁ ପଲିସି ନମ୍ବର ଥିବ, 00ରୁ ଷ୍ଟାର୍ଟ ହେଇଥିବ ପଲିସି ନମ୍ବର ଆପଣଙ୍କ ଖାତାରେ ଥିବ, ତାକୁ ଏବଂ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଖାଲି ଫିଲ୍ଅପ୍ କରନ୍ତୁ। ଠିକ୍ ଅଛି? ଫିଲ୍ଅପ୍ କଲା ପରେ ଆପଣ ପଳେଇ ଆସିବ ଏଇଠି। ମୋର ଅଲରେଡ଼ି ମୁଁ ପେ କରୁଛି, ତ ମୁଁ ଏଇଠି ଦେଖିଦେଉଛି। ଦେଖନ୍ତୁ, ଏଇଠି ଆପଣଙ୍କୁ ପଳେଇ ଆସିବ। ଆପଣଙ୍କ ପ୍ରିମିୟମ୍ କେତେ କ'ଣ ଅଛି, ଟୋଟାଲ୍ ଡିଟେଲ୍ସ ଦେଖାଇଦେବ। ଆପଣ କଣ୍ଟିନ୍ୟୁ କଲା ପରେ କିଛି ନାହିଁ, ଆପଣଙ୍କ ଯେଉଁ ଆଇପିପିବି ପିନ୍ ଅଛି ଆପ୍ସର, ତାକୁ ଆପଣ କରିଦିଅନ୍ତୁ। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଇଛି ଆଇପିପିବି ଆକାଉଣ୍ଟ କେମିତି କରିବେ, ତାର ମଧ୍ୟ ଭିଡ଼ିଓ ଅଛି, ଆପଣ ଲିଙ୍କରେ ଯାଇକି ଦେଖିପାରିବେ। ଏବଂ ଅନ୍ୟାନ୍ୟ ସବୁ ଆଇପିପିବି ଯେତିକି ଆପଣଙ୍କ ଟ୍ରାଞ୍ଜାକ୍ସନ୍ ସବୁ ମୁଁ ଭିଡ଼ିଓ କରିଦେଇଛି, ଆପଣ ସେଇଠୁ ଯାଇକି ଦେଖିପାରିବେ। ଠିକ୍ ଅଛି? ଏବେ ଦେଖନ୍ତୁ, ମୁଁ ପିଏଲ୍ଆଇ ଯେଉଁଟା ବାନ୍ଧି ଦେଇଛି, ତ ତାକୁ ମୁଁ ଏଇଠି ଡାଉନଲୋଡ଼ ଅପସନ୍ରେ ଯାଇକି ମୁଁ ରିସିପ୍ଟ ମଧ୍ୟ ଡାଉନଲୋଡ଼ କରିପାରିବି। ଏଇଠି ଦେଖନ୍ତୁ, ଆପଣଙ୍କ ରିସିପ୍ଟ ମଧ୍ୟ ଦେଖାଇ ଦେଉଛି। ଠିକ୍ ଅଛି? ତ ଆପଣ କିଛି ଟେନସନ୍ ନାହିଁ, ଆପଣଙ୍କର ଇଜିଲି ହେଇଯାଉଛି। ତ ଆପଣ ଯାଇକି ପ୍ରଥମେ ଆଇପିପିବି ଆଉ ପିଓଏସ୍ବିଟା ଲିଙ୍କ କରିଦିଅନ୍ତୁ। ଆଉ ଆପଣ ଯେଉଁ ସୁବିଧା ପାଉଛନ୍ତି ପୋଷ୍ଟ ଅଫିସରେ, ମ୍ୟାକ୍ସିମମ୍ ଏଇଠୁ ମଧ୍ୟ ଆପଣ ପାଇପାରିବେ। ଠିକ୍ ଅଛି? ତେଣୁ ଆପଣଙ୍କୁ ଦୟାକରିକି ରିକ୍ୱେଷ୍ଟ କରୁଛି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ାକ ନେଇକି ଆସିବି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣ ଏଠି ୟୁପିଆଇ ସର୍ଭିସରେ ମୁଁ ଯେଉଁ କହୁଥିଲି, ପଇସା ଟ୍ରାନ୍ସଫର୍ କରିପାରିବେ। ତ ଏଠି ସିମ୍ପଲି ସେଣ୍ଡ ମନି ଅପସନ୍ରେ ଯାଇପାରିବେ। ନହେଲେ ଆପଣ ଯଦି ଅଧିକ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଅଦର ଅପସନ୍ରେ ଯାଇକି ଆପଣଙ୍କର ୟୁପିଆଇରେ ଆପଣଙ୍କର ଏଠି ସିମ୍ପଲି ଆଡ଼୍ ବେନିଫିସିଆରୀ କରନ୍ତୁ। ଆଡ଼୍ ବେନିଫିସିଆରୀ ଆପଣ କେମିତି କରିବେ ନା, ଆପଣଙ୍କ ଏଠି ଦେଖନ୍ତୁ, ଗୋଟେ ଅପସନ୍ଟେ ଅଛି, ମୋର ଅପସନ୍। ଏଠି ଗଲା ପରେ ଆପଣଙ୍କର ମ୍ୟାନେଜ୍ ବେନିଫିସିଆରୀ ଯେଉଁଠି ଅଛି, ଏଠି ଆପଣଙ୍କର ସେ ଆଇପିପିବି କଷ୍ଟମର ହୁଅନ୍ତୁ କିମ୍ବା ଅଲଗା ଯେକୌଣସି ବ୍ୟାଙ୍କର, ସିମ୍ପଲି ତାଙ୍କର ଆକାଉଣ୍ଟ ନମ୍ବର ଆଉ ଆଇଏଫ୍ଏସସି କୋଡ଼୍, ନାଁ ଦେଇକି ଆପଣ ତାଙ୍କୁ ଆଡ଼୍ କରିପାରିବେ। ଆଡ଼୍ କଲା ପରେ ଆପଣ ସେଇ ବ୍ୟାଙ୍କରେ ମଧ୍ୟ ଟଙ୍କା ଟ୍ରାନ୍ସଫର୍ କରିପାରିବେ, ସେଇଟା ଆପଣଙ୍କ ନିଜର ହେଉ କି ଅଲଗା କାହାର। ତ ଆପଣ ଏଠୁ ଦେଖିପାରିବେ ଯେ ଆପଣଙ୍କୁ କିଛି ଆବଶ୍ୟକତା ନାହିଁ ପୋଷ୍ଟ ଅଫିସ୍ ଯିବାକୁ। ବିଭିନ୍ନ ସୁବିଧା ଆପଣ ଡାଇରେକ୍ଟଲି ଏଇଠି ପାଇପାରିବେ। ଠିକ୍ ଅଛି? Thank you. ଆପଣ ଏମିତି ଆମ ସହିତ ଯୋଡ଼େଇ ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଇଁ ନେଇକି ଆସିବ। ଜୟ ଜଗନ୍ନାଥ।